ଗାଁ ହଉଛି ଧୁଆ ଚୁକୁରାଇ ପଞ୍ଚାୟତ ଆପଣଙ୍କ ନାଁଟା ଅନନ୍ତ ଦାସ ସାର୍ ପାଣି ପାଇଁ ଯେ ଆପଣ ପାଣି ବାହାରୁ ନାହିଁ ଗ୍ରାମାଞ୍ଚଳ ଗୁଡ଼ିଆରେ ଆପଣ କ'ଣ କହୁଛନ୍ତି ପାଣି ଖୁବ୍ ଜୋର ବାହାରୁଛି ସବୁଆଡ଼େ ଖାଲି ଟ୍ୟୁବୱେଲ୍ ମାରିବାକୁ ଖାଲି ପାଣି କାଦ ପାଣି ବାହାରୁଛି ଠିକ୍ ତାର କାରଣ କ'ଣ ସେ ଆପଣ କ'ଣ ସେ ସରପଞ୍ଚ ପଚାରନ୍ତି ଜଣାପଡ଼ିବ ଯେ ସରପଞ୍ଚ ଥିଲା ଆଗରୁ ପୂର୍ବତର ସରପଞ୍ଚ ସେ ଜାଣିଛନ୍ତି କାଦ କାହିଁକି ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ଆମର ତାଙ୍କୁ ଆମେ ପଚାରିବା ଯୋଗାଯୋଗ କରିବା ପୂର୍ବତନ ସରପଞ୍ଚ ବର୍ତ୍ତମାନ ତ ସିଏ ଏ ବିଷୟରେ କିଛି ଜାଣିନଥିବେ ତେବେ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ଆମେ ପଚାରିବା ପଚାରନ୍ତୁ କାଦ କାହିଁକି ଘରା ହେଇଛି ପାଇପ୍ ତା ଟିକେ ଫଟା ପାଇପ୍ ଦିଆହେଇଛି ସେ ଜାଣିବେ କେମିତି ଯାହା ହଉ ଦାସକୁ ଯାଇକି ମୁଁ ତ ଫୋନ୍ କରିଥିଲି ସେ ତ କହିଲେ ବୋଲେ ସବୁ କମା ପାଇପ୍ ସେ ଲାଗେ କମା ପାଇପ୍ ଲାଗିଛି ଆଉ ଦାସକୁ ଯାଇକି କହିଲେ ଆଉ ତେଣୁ ତାର ହେଇଥିବ ତା ସେଟା କମ୍ ପାଇପ୍ ଫାଟିଥିବ ତାର କାଦ ଫୁଟେ ପାଇପ୍ ସବୁ ବା ଇଏ ଫୁଡ଼ା ହେଲା ସେତେବେଳେ ତ ଆପଣଙ୍କର ML ଅଛି ML ଥିଲେ ଇଏ ଆମର ନିତାନ୍ତ ବାବୁ ଏ ବିଷୟରେ କିଛି ଜାଣିନଥିଲେ ନା ବ୍ଲକର ଚେୟାରମ୍ୟାନ୍ ଥିଲେ ଲକ୍ଷ୍ମୀନ୍ଦ୍ର ଦାସ ଏ ବିଷୟରେ ଭିଡ଼ିଓ ତ ଜାଣିଥିବେ ବା ଲକ୍ଷ୍ମୀନ୍ଦ୍ର ଦାସ ଚେୟାରମ୍ୟାନ୍ ଥିଲେ ଲକ୍ଷ୍ମୀନ୍ଦ୍ର ସେଠି ହେଉଛୁ ହସ୍ତକ୍ଷେପ କରୁନାହାନ୍ତି ସେଠି ହସ୍ତକ୍ଷେପ କେହି କରୁନାହାନ୍ତି ସେଟା ହେଉଛୁ ଆମ ସରକାର ମାନେ ଆମ ସରକାରର ସେଟା କାମ ହେଇଛି ଆମ ସରକାର ମାନେ କ'ଣ ସରକାର କଥା କହୁଛନ୍ତି ସେଟା ହେଉଛି ସରପଞ୍ଚ ସରକାର ହଁ ସରପଞ୍ଚ ସରକାର ସରପଞ୍ଚ ସରକାର କ'ଣ ଦଳରେ ସିଏ ଥିଲେ ସିଏ କଂଗ୍ରେସ ଦଳ ସମର୍ଥିତ ଥିଲା ଧନ୍ୟବାଦ ଆଜ୍ଞା ଆପଣ କୁହନ୍ତୁ ଯେ ପାଣି ଯେତେ ଯେଉଁ ପ୍ରବଳ ମାତ୍ରାରେ ଖରା ହେଉଛି ପାଣି ଫାଣି ଭାବ ନାହିଁ ତା ବିଷୟରେ ନାହିଁ ଆଜ୍ଞା କ'ଣ କହିବି ତୃଷା ମେଣ୍ଟେଇବା ପାଇଁ ଲୋକ ନଦୀ ପୋଖରୀର ବ୍ୟବହାର ଏଥର କରୁଛନ୍ତି ଆଉ କ'ଣ କରିବେ ଆଉ ନଦୀ ପୋଖରୀ ପାଣି ବ୍ୟବହାର କଲେ ବିଭିନ୍ନ ପ୍ରକାର ରୋଗ ହେବ ତାହା ଆପଣ ଟିକେ ଆପଣ ଗ୍ରାମର ମୁଖିଆ ଅଟନ୍ତି ତଥାପି ଆପଣ ପଦକ୍ଷେପ କାହିଁକି ନେଉନାହାନ୍ତି ଏ ବିଷୟରେ ବିଡ଼ିଓଙ୍କୁ ଜଣାନ୍ତୁ ସରପଞ୍ଚକୁ ଜଣାନ୍ତୁ କିମ୍ବା ହାୟର ଅଥରିଟି ଜିଲ୍ଲାପାଳକୁ ଜଣାନ୍ତୁ ଆଜ୍ଞା କ'ଣ କଥା ହେଲା ହେଉଛି ଆମର ଯେଉଁ ବର୍ତ୍ତମାନର ଯେଉଁ ସରପଞ୍ଚ ଅଛନ୍ତି ସିଏ ଗୋଟେ ମାସ ହେଲା ଚାର୍ଜ ନେଲେ ତେଣୁ ତାଙ୍କୁ ତ ସବୁ କଥା ତ ମାଲୁମ ନାହିଁ ପାଞ୍ଚ ବର୍ଷ ଧରିକି ପଡ଼ିଅଛି ତେଣୁ ଆସ୍ତେ ଆସ୍ତେ ସେ ସୁଧାରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଆଉ ସୁଧାରି ବି ଆମର ଯେତେ ଦୂର ଆଶା ଗ୍ରାମବାସୀମାନଙ୍କର ସେ ସୁଧାରି ଯିବ ଏ ଯେ ପୂର୍ବତନ ସରପଞ୍ଚ ଏ ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା ଅବଗତ ଅଛନ୍ତି କି ନା ପୂର୍ବତନ ସରପଞ୍ଚ ସିଏ ତ ଫଲ୍ସ ବିଲ୍ ଖାଇବାରେ ବ୍ୟସ୍ତ ଆଉ ସିଏ ଆଉ ଆଉ ଆଜି ହାରି ହାରିବାର କାରଣ କ'ଣ କି ତାଙ୍କର ଏଇସବୁ ନିମ୍ନମାନର ସବୁ କାମ କରି ଆଜି ସିଏ ଆଜି ଏମିତି ମାଟି ତଳକୁ ଚାଲିଗଲେ ନା ଆଉ ଧନ୍ୟବାଦ ମୁଁ ଶ୍ରୀ ତପନ କୁମାର ରଣା ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ